এই শাড়িটা বহুত বড় দোকান আনিছি। এই শাড়িটা মো গেলহেই মোহনী দেহକୁ বহুত সুন্দর দেখা যাব। হে মা অর্চনা, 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 তোর কଣ ହେଇଛି রে মা? তু পুଣି বাନ୍ତି କରୁଛୁ? হে মা, আজি ভଳି দিନରେ ପୁଣି তো আখিরে লুহ সত করে মা তোর কଣ ହେଇଛି? হে অর্চনা, সত করে মা তোর কଣ ହେଇଛି? ଭାଇ ମୁଁ ସତ କହୁଛି ମୋର କିଛି ବି ହେଇନି। ମା ବାପାଙ୍କର କଥା ମନେ ପଡ଼ିଗଲା, ସେଥିପାଇଁ ମୋ ଆଖିରୁ ଟିକିଏ ଲୁହ ଝରି ଯାଇଛି ଭାଇ। ଭାଇ, ମୁଁ ସେ କଥାକୁ ବିଶ୍ୱାସ କରିବିନି। হে মা অর্চনা, হেলেটে বকটে ଥିଲୁ, মা বাপা পর କରି ଦୁହେଁ ହେ ପାରିରୁ ଆର ପାରିକୁ ଚାଲିଗଲେ। ସେଦିନଠୁ ମୁଁ ତତେ କୋଳେଇ କାଖେଇ ଏଡ଼େଟିରୁ ଏଡ଼େଟି କରିଛି। ହେ ପାଗିଳି, ମୁଁ କଣ ତୋ ମନର କଥାଟା ବୁଝି ପାରିବିନି? ମୋ ମନ କହୁଛି ତୁ ମତେ କିଛି ନା କିଛି ଗୋଟେ ଲୁଚଉଛୁ। ସତ କରେ ମା ତୋର କଣ ହେଇଛି? ଏ ଅର୍ଚ୍ଚନା, ଆରେ ସତ କହ ତୋର କଣ ହେଇଛି? ସତ କହୁଛି ଭାଇ, ମୋର ଦେହ ମନ ସବୁ ସମ୍ପୂର୍ଣ୍ଣ ଭଲ ଅଛି, ମୋର କିଛି ହେଇନି। ଅର୍ଚ୍ଚନା, କାହିଁକି କେଜାଣି ମୋ ମନକୁ ପାପ ଛୁଉଁଛି ରେ ମା। ତୁ ମତେ କିଛି ନା କିଛି ଗୋଟେ ବି ଲୁଚାଉଛୁ। ସତ କରେ ମା କଣ ହେଇଛି? ସତ କହ। ଏ ଅର୍ଚ୍ଚନା, ତତେ ତ ଭାଗ୍ୟ ଭାଇର ରାଣ କଲ କଣ ହେଇଛି? ଭାଇ ମୁଁ ସତ କହୁଛି, ମୁଁ ବାହା ନହେଇ କୁଆରୀ ଅବସ୍ଥାରେ ମୁଁ ମା ହେବାକୁ ଯାଉଛି। ହେ ଭଗବାନ, ମୁଁ ଏ କଣ ଶୁଣୁଛି? ଭାଇ, ମୁଁ କେମିତି ବିଶ୍ୱାସ କରିବି? ହେ ଅର୍ଚ୍ଚନା, ମୁଁ କେମିତି ବିଶ୍ୱାସ କରିବି ତୋ କଥାଟାକୁ ରେ ମା? ଅର୍ଚ୍ଚନା, ତୁ ମତେ ମିଛ କହୁଛୁ ରେ ମା, ତୁ ମତେ ମିଛ କହୁଛୁ। ସତ କରେ ମା ତୋର କଣ ହେଇଛି? ଏ ଅର୍ଚ୍ଚନା, ସତ କହ ତୋର କଣ ହେଇଛି? ଭାଇ ତମେ ଯଦି ସେଇ କଥା ପଚାରିବ ତମ ଭଉଣୀର ରାଣ। ଅର୍ଚ୍ଚନା, ଏ ମା, ଏମିତି ଗୋଟେ ଭୁଲ କାମ କରିବା ପୂର୍ବରୁ তোর দোস্তর ভাবিবা দরকার ଥିଲା। ভানুচি রে মা, তো ভাই ভাগ্যবন্ত পাখরে ধন কিছু নাই, হেলে মান সম্মান বলি গোটাଏ জিনিস ଅଛି। এই কথাটা সকাল হব, এই সাই পড়িশা গাঁও বালা সমস্ত জানিবে। সেতেবেলে তো ভাই ভাগ্যবন্তটা কোন এই গাঁ দাণ্ড রাস্তা কোণে মুন্ড টেকি বাট চালি পারিব? হে মা, ଆଉ କଣ କରିବାରେ ମା? ଯାହା ହେବାର ତ ହେଇ ଯାଇଛି। ଅର୍ଚ୍ଚନା, ଏ ମା, ଖାଲି ଥରୁଟେ କହିଦେରେ ମା, ତୋ ପେଟରେ ବଢୁଥିବା ଛୁଆର ବାପାଟା କିଏ? ନା ଭାଇ ମୁଁ କହିପାରିବିନି। ମୁଁ ତୋରି ଖୁସି ପାଇଁ ସେଇ ମହାପୁରୁଷ ପାଖକୁ ଯିବି। ମୁଁ ତୋରି ଖୁସି ପାଇଁ ତା ଗୋଡ଼ ତଳେ ପଡ଼ିବି, ଆଉ ତାକୁ ମନେଇ ବୁଝେଇ ତୋ ସହିତ ବାହା କରେଇ ଦେବି। ହେ ମା, ପ୍ରତ୍ୟେକ ଝିଅ ମାନେ କୁଆରୀ ଅବସ୍ଥାରେ ଏମିତି ଗୋଟାଏ ଭୁଲ କାମ କରିଥାନ୍ତି। କିଛି ଭାବନି ରେ ମା, ଏବେ ବି ତୋର କିଛି ହେଇନି। ଖାଲି ଥରୁଟେ କହିଦେ, ତୋ ପେଟରେ ବଢୁଥିବା ସନ୍ତାନର ବାପା କିଏ? ନା ଭାଇ, ତମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେଇ କଥା କହିପାରିବିନି। ଅର୍ଚ୍ଚନା, হে অর্চনা,
ରାଣ ପକେଇ ଦେଲୁ ରେ ମା ମୁଁ ତତେ ଆଉ କିଛି ପଚାରିବିନି ମୁଁ ତତେ କିଛି ବି ପଚାରିବିନି ହେ ମା ଏବେ ବି ସମୟ ଅଛି এই ঘটনাটাକୁ তো ମୋ ଛଡା ଆଉ କେହି ବି ଜାଣି ନାହାନ୍ତି এই ସାଇ ପଡ଼ିଶା ଗାଁ ବାଲା ଜାଣିବା ପୂର୍ବରୁ ଚାଲରେ ମା ଆଉ ଗୋଟାଏ କାମ କରିବା ତ ପେଟରେ ବଢୁଥିବା ଛୁଆଟାକୁ ଏ ପୃଥିବୀର ଆଲୋକ ଦେଖିବା ପୂର୍ବରୁ ଆମେ ସବୁଦିନ ପାଇଁ ସେ ଛୁଆଟାକୁ ନଷ୍ଟ କରିଦେବା ଚାଲରେ ମା ତ ଗର୍ଭରେ ବଢୁଥିବା ଛୁଆଟାକୁ ଆମେ ନଷ୍ଟ କରିଦେବା ନା ଭାଇ ଯିଏ ମୋର ଗର୍ଭରେ ପଡୁଛି ତାକୁ ମୁଁ ଅନ୍ଧାରୀ କଠୋରୀରେ ମାରିଦେବା ପାଇଁ ଚାହେଁନି ମୁଁ ଗର୍ଭପାତ କରିବାକୁ ଚାହେଁନି ଭାଇ ମୁଁ ଚାହେଁ କଣ କହିଲୁ କୁଳାଙ୍ଗରୀ ବାହାନ ହୋଇ ମା ହବାକୁ ଯାଉଛୁ ସବୁଦିନ ପାଇଁ ମୋ ମାନ ସମ୍ମାନଟାକୁ ମାଟିରେ ମିଶେଇ ଦେବା ପାଇଁ ଯାଉଛୁ ହ୍ୟାଲୋ ମନେ ରଖ ତୁ ଯଦି ମୋରି ପ୍ରସ୍ତାବରେ ରାଜି ହୋଇ তো পেটরে বঢ়ুথিবা ঝারজ সন্তানকু নষ্ট নকলে মো ভুলি যাবি যে মো জীবনরে গোটায়ে ভৌণী থিলা হালো শুন আজি ঠারু এই মুহূর্ত ঠারু ଦି ଭାଇ ଭଉଣୀ ସମ୍ପର୍କ ମଝିରେ ଗୋଟାଏ ବିରାଟ ପାଚେରୀ ଠିଆ ହବ ଭାଇ ତମେ ସେମିତି କୁହନି ତୁ ମୋ ମାନ ସମ୍ମାନଟାକୁ ମାଟିରେ ମିଶେଇ ଦେବା ପାଇଁ ଚାହୁଁଛୁ ନା ମୁଁ ତତେ ଛାଡ଼ିବିନି ମୁଁ ତତେ ମାରୁ ମାରୁ ଜୀବନ ଶେଷ କରିଦେବି ଅଲକ୍ଷଣୀ ବାହାନ ହୋଇ କାହାର ପାପକୁ ପେଟରେ ଧରିଛୁ ଅଲକ୍ଷଣୀ हेलो तोते मो जीवन ठारू भी बेसी भल पाउली मो जीवन रो गोटे अंग बोली भाभी तू परिशेष मत धोखा देलु धोखा मु पारिबिनी हे गाँ वाला साई पड़िशार कथा शुणी मु पारिबिनी लोके मते कौन कहिबे हे सोला भाग्यवंतटा ता भौणीटाको घरे रखी धंदा चलाउथिला धंदा ए भगवान एमिति दिन देखिबा पूर्वरु मु मरि जाउनी कहिकी प्रभु लक्षणी तुम बात सम्मान अरे नहीं मो तोते कहीं मारिबी तोते मारिले मोर लाभटा कौन हम मते गाँ भाई किसी कहवा पूर्वरु मु सबुदिन पाई एबे ठारू ए मुहूर्त ठारू मो बापा जीजे बापा घर छाड़ी सबुदिन पाई कुआड़े चली मु सबुदिन पाई घर छाड़ी चली हृदय हृदय तू विश्वासरे विष दे थकी तू देलु विश्वासरे विष दे थकी तू देलु ए संपर्कर डोरी छिले रही पारिब कि
কেতে দূরে এই সম্পর্কর ডোরি ছিঁড়ে রহি পারিব কেতে দূরে কেমিতি সহি পারিব এ দুনিয়া ভাল মଣିষর ভুল ঠিকଣା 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 ସତରେ ହେ ଜଗତର ନାଥ ଜଗନ୍ନାଥ ମୋ ସହିତ କାହିଁକି ଏତେ ଅନ୍ୟାୟ ଶେଷରେ ମୋ ଭାଇ ବି ମୋତେ ଛାଡ଼ି ଚାଲିଗଲେ ହେ ଭଗବାନ